ପ୍ରାଚୀନ ସଂସ୍କୃତିର ଅମୂଲ୍ୟ ଉପହାର। ଯୋଗ ଶରୀର ଏବଂ ମନକୁ ସୁସ୍ଥ ରଖିବା ସହ ଆମକୁ ସଂଯମତା ମଧ୍ୟ ଶିଖାଇଥାଏ। ଆସୁଛି ଯୋଗ ଦିବସ, କିନ୍ତୁ ଏଥର ପରିବାର ସହିତ ପାଳନ ହେବ ଏହି ଦିବସ। ଓଡ଼ିଶାରେ 2016 ମସିହାରୁ ଯୋଗ ମହୋତ୍ସବ ସମିତି କାର୍ଯ୍ୟରତ। ଦୀର୍ଘ 2 ମାସ ଧରି ଅନ୍ଲାଇନ୍ ମାଧ୍ୟମରେ ଯୋଗ ପ୍ରଶିକ୍ଷକମାନଙ୍କ ଦ୍ୱାରା ଦିଆଯାଉଛି ଟ୍ରେନିଂ। ଯୋଗ ମହୋତ୍ସବ ସମିତି ପକ୍ଷରୁ କୁହାଯାଇଛି, ଯୋଗ ଦିବସରେ 12,000 ଲୋକ ଘରେ ରହି ଏକା ସହ ଯୋଗ ଦିବସ ପାଳନ କରିବେ। ଏହି ବର୍ଷ ଗତବର୍ଷ ଭଳି ଆମେ ଅନ୍ଲାଇନ୍ରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇ ଚାଲିଛୁ। ପାଖାପାଖି ସବୁ ଜିଲ୍ଲା ସବୁ ଖଣ୍ଡରେ ଆମର ଗତ 2 ମାସ ଧରି ପ୍ରଶିକ୍ଷଣ ଚାଲିଛି, ଏବଂ ଆମେ ଆସନ୍ତା ଯୋଗ ଦିବସ ପାଇଁ ପାଖାପାଖି 10,000-15,000 ଛୋଟ ଛୋଟ ଗ୍ରୁପ୍ରେ ଆମେ ଯୋଗ ଶିବିର ଆୟୋଜନ କରିବାକୁ ଚାହୁଁଛୁ, ଏବଂ ପାଖାପାଖି 80,000-90,000 ପରିବାରରେ ମଧ୍ୟ ଆମେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଏଥର ମହାମାରୀକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଶିଖାଯାଇଛି ନୂଆ ପ୍ରକାରର ପ୍ରାଣାୟାମ। ଶରୀରକୁ କ୍ରିୟାନ୍ୱୟ ରଖିବାକୁ ହେଲେ ଯୋଗ କରିବାକୁ ହେବ, ଆଉ ଯୋଗ କଲେ ମାନସିକ ଶାରୀରିକ ପୀଡ଼ା ମଧ୍ୟ କମିବ ବୋଲି କହିଛନ୍ତି ଯୋଗ ମହୋତ୍ସବ ସମିତିର ରାଜ୍ୟସ୍ତରୀୟ ସଦସ୍ୟ। ଯୋଗ ହେଉଛି ଗୋଟେ ଏଭଳି ପଦାର୍ଥ, ସେ ବାହ୍ୟ ଶରୀରର ବ୍ୟାୟାମ କରିବା ସଙ୍ଗେ ସଙ୍ଗେ ଯେଉଁ ଭିତରେ ଥିବା ଯେଉଁ ନର୍ଭସ୍, ଆମର ଯେଉଁ ସ୍ନାୟବିକ ଯେଉଁ ସବୁ ପଦାର୍ଥ, ସେଗୁଡ଼ିକର ସେ ବ୍ୟାୟାମ କରେ, ଯାହାଫଳରେ କି ପବନ ଯେଉଁ ଅକ୍ସିଜେନ୍, ସେ ଅକ୍ସିଜେନ୍ ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯାତ୍ରା କରିପାରେ। ଯେତେ ଶାରୀରିକ ପରିଶ୍ରମ କଲେ ମଧ୍ୟ ନିଜେ ସ୍ଥିର ହୋଇ ବସି ନିଜର ଭିତରକୁ ସେ ଯେଉଁ ପବନର କଣ୍ଟ୍ରୋଲ କରନ୍ତୁ, ତା ସହିତ ସୂର୍ଯ୍ୟ ନମସ୍କାର କରନ୍ତୁ, ଯାହାଦ୍ୱାରା ଶରୀର ନମନୀୟ ହେବ, କର୍ମକ୍ଷମ ହେବ, ଏବଂ ତା ସହିତ ସେ ତାର ଶରୀରଟି ରୋଗ ପ୍ରତିଶୋଧକ ଶକ୍ତିକୁ ବଢ଼ାଇବ। ଯୋଗ ଅଭ୍ୟାସ ଶରୀର ମନ ବିଚାର କର୍ମ ଆତ୍ମସଂଯମ ପୂର୍ଣ୍ଣତାର ଏକାତ୍ମତାର ସମଷ୍ଟି। ଯୋଗ କେବଳ ବ୍ୟାୟାମ ନୁହଁ, ବରଂ ନିଜ ସହ ବିଶ୍ୱ ଓ ପ୍ରକୃତିକୁ ଏକାଠି କରି ରଖିବାର ଏକ ମାଧ୍ୟମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।